ছেনা খাইয়ানি না যে চুরি করলু যে রসগোলা করিব তো ছেনা কাটিয়া ପାଇଁ ଛୁରୀ ଧାର କରୁଛି ଯା ରେଡି ଗଲା ଯା ରେଡି ରନ୍ଧା ପରେ ଗୋଟେ ରାବେଡି ସାଙ୍ଗରେ ଛେନା ମିଶେଇକି ଦେଇକି ଆଇଲୁ ଯା ମୁଁ ବୀରେନ୍ଦ୍ର ମାନ ସିଂ ବୀରୁନନା ସ୍ୱାଗତ ବେଳେ ଖୁଆଏ ଛେନା ବିଦା କଲା ବେଳେ ଉତ୍ତାରେ କନା ତାକ ଧିଙ୍ଗା ଧିନ ତାକ ଧିଙ୍ଗା ଧିନ ଧିନା ଛେନା ମୋ ନନା ଆଗୁ ଏ ମାଡ଼ଟା ମୋତେ ବଢ଼ିଆ ଲାଗିଲା ଆଉ ଏ ମାଡ଼ର ପ୍ରତିଶୋଧ ମୁଁ ନିଶ୍ଚୟ ନେବି ନିଶ୍ଚୟ ରଘୁ ଭାଇ ତମ ଏଣ୍ଟ୍ରିଟା ଆଜି ବହୁତ ବଢ଼ିଆ ଲାଗେ ହଁ ଗୋଟେ ଫିଲ୍ମ ହିରୋ ଭଳିଆ ଏଣ୍ଟ୍ରି କଲ ବାହାର ପୁରା ଦୁର୍ବାର କଲ ବଟ୍ ଜଷ୍ଟ ୱେଟ୍ ଆଣ୍ଡ ସି one day I will come back ମୋର ବି ଗୋଟେ ଜବରଦସ୍ତ ଏଣ୍ଟ୍ରି ହବ ଭିଲେନ୍ ପୁରା ଭିଲେନ୍ ଷ୍ଟାଇଲ ସନ୍ତୁଳା କରିବି ରେ ପୁଅ ପୁରା ରସୁଣ ଛୁଙ୍କ ନିଆଁ ଲଗେଇଲା ରଘୁ ତୁ ଆଜି ମୋ ଦେହରେ ଯୋଉ ନିଆଁ ଲଗେଇବୁ ଏ ନିଆଁରେ ତୋର ତ କିଛି ବି କ୍ଷତି ହବନି ବରଂ କ୍ଷତି ହବ ବିପ୍ଳବର ସେ ନିଆଁରେ ବିପ୍ଳବର ପରିବାରଟା ଜଳି ପଡ଼ି ପାଉଁଶ ହୋଇଯିବ ତୁ ଖାଲି ମଇଦାନ ପଢ଼ା ସେଇ ମଇଦାନରେ ତୋ ସହିତ ମୋର ଲଢ଼େଇ ହବ ଆଉ ଦେଖିବି କିଏ କାହା ପରିବାରକୁ ଚାଲି ପଡ଼ି ଛାତ୍ର ନିରସ୍ତ ନିରୀହ ଲୋକମାନେ ବୁଢ଼ା ଲୋକଙ୍କୁ ଅତ୍ୟାଚାର କରିନଥିଲା ଆରେ ତମେମାନେ କ'ଣ ଜାଣିଛ ୟା ଫଳିଫଳ ଆସନ୍ତା ନିର୍ବାଚନରେ ତମମାନଙ୍କୁ ଦବାକୁ ହବ ହଁ ଏଇ ବାବୁ ଆମକୁ ମାରି ନାହାନ୍ତି ଇଏ ମାରିନାହାନ୍ତି ନାଇଁ ଶଳା ସଂସ୍କାର ହେଇଛି ପଳେଆ ଯାହା ବୋଧେ ମାନିବାକୁ ପଡ଼ିବ ଏଇ ବୟସରେ ବି ତୁ ମନେ ରଖିଛୁ ତ କିଏ ମାରିଛି ନ ମାରିଛି ହଉ ବାସ୍ ବହୁତ ସାରା ଢେର କାମ ସେମାନେ ପଛପଟୁ ଆକ୍ରମଣ କରନ୍ତି ବେକାରା ମାଛେ ପଛପଟୁ ଲୁଚି ଲୁଚି ଗୁଲି କରିବା ପର୍ଯ୍ୟନ୍ତ ସତରେ ମେଘନାଥ ତୋ କ୍ଷତିର ଫୁଳ ପାଇଁ ଗୋଟେ କଳଙ୍କ ଭାଇ ତ ଏ ଗାଁ ଭାଇ ମୋ ଗାଁ ଭାଇ ଭାଇ କିଛି ନୁହଁ ଭାଇ ତମେ କି କଥା କହୁଛ ମୋ ମା ତମ ବାପା ଗୋଟେ ମାଠୁ ଜନ୍ମ ହିସାବରେ ତମ ମାମୁ ପୁଅ ଭାଇ ରକ୍ତ ସମ୍ପର୍କ ସେ ସମ୍ପର୍କକୁ ଛିନ୍ନ କରିବାକୁ ଚାହୁଁଛି ତୋ ସମ୍ପର୍କରେ ସମ୍ମାନ ନାହିଁ ମା ନାହିଁ ସମର୍ଥନ ନାହିଁ ସମ୍ପର୍କ ନାହିଁ ଭାବପ୍ରକୃତା କର୍ତ୍ତା ନାହିଁ ସେ ସମ୍ପର୍କକୁ ଛିନ୍ନ କରିବାକୁ ଚାହୁଁଛି କ'ଣ ନା ସାର ଗୋଟେ ଚାକରାଣୀ ପାଇଁ ପାରିବାରିକ ସମ୍ପର୍କକୁ ଛିନ୍ନ କରିଦେବ ତୁ ମନ୍ଦା କିନ୍ତୁ ଚାକରାଣୀ ବୋଲି କହିଲୁ ଆଉ ଜଲ୍ଦି ରଖ ଆଉ କ'ଣ ସେ ଆମ ପରିବାର